ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କି ଯେଉଁଠି କାମ କରୁଛି, ସେଇ ଇଟା ଫ୍ୟାକ୍ଟ୍ରି ମୁଁ ସାଙ୍ଗମାନେ ତୁମକୁ ଆଜି ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଇଟା ଫ୍ୟାକ୍ଟ୍ରି। ଆଉ ତୁମମାନଙ୍କୁ ଦେଖାଉଛି। ରୋଡ଼ରୁ ତ ଭ୍ୟୁସ୍ ଏମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଲେଖା ହେଇଛି ଏଇଠି ଯେଉଁ ବୋର୍ଡ଼ ତାଙ୍କର ଯେଉଁ ମାରା ହେଇଛି, କ'ଣ ଲେଖା ହେଇଛି? ସାଇ ସାଇ ପାଉଁଶ ଇଟା ଫ୍ୟାକ୍ଟ୍ରି ସ୍ୱରାଜ ସିଂ, ଉଦ୍ଘାଟନ ହେଇଥିଲା ତାରିଖ 11/10/2016। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ପଶିକି ଦେଖିବା ଭିତରେ ଇଟା ଫ୍ୟାକ୍ଟ୍ରିଟା କେମିତି। ଏଇଟା ଭିତରେ ଏମିତି ଇଟା ଫ୍ୟାକ୍ଟ୍ରି ଦେଖାଗଲାନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ସାଙ୍ଗମାନେ। କୁହୁଡ଼ି ବହୁତ ମାଡ଼ି ବସିଛି ତ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଟା ଫିଟା ସବୁ ଅଛି ଏପଟେ ପୁରା କିନ୍ତୁ ଦେଖାଯାଉଛି। ଏଇଟା ଗ୍ରାଇଣ୍ଡର ସାଙ୍ଗରେ ଯେଉଁ ଫେଣ୍ଟା ଫେଣ୍ଟି ହେଉଛି, ମାଲ ତଳେ ପଡ଼ୁଛି ଯେଉଁ, ତାପରେ ଇଟା ବାହାରୁଛି। ଏପଟେ ଚାଲ ସାଙ୍ଗମାନେ, ଏପଟେ ସବୁ ମାଲ ତାଙ୍କର ରଖା ହେଇଛି। କ'ଣ କ'ଣ ଦେଖିବା ସାଙ୍ଗମାନେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ପାଉଁଶ ଫାଉଁଶ ସବୁ ରଖା ହେଇଛି, ଯେଉଁ ଇଟା ଯେଉଁ ତିଆରି ହେଉଛି ସେ ପାଉଁଶ। ଏପଟେ ବାଲି ଦେଖ ରଖା ହେଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ, ରଖା ହେଇଛି। ଏପଟ ସାଇଡ଼୍ରେ ଚୂନ ରଖା ହେଇଛି। ଏରା ଲୋକମାନେ ବି ଚୂନ ଏପଟ ସାଇଡ଼୍ରେ ଦେଖନ୍ତୁ ପକାଉଛନ୍ତି ଏବେ ସକାଳୁ ସକାଳୁ। ଦେଖନ୍ତୁ views। ଟିକେ ନଜର କରନ୍ତୁ ସାଙ୍ଗମାନେ, ଫ୍ୟାକ୍ଟ୍ରିର ଭ୍ୟୁଜ୍ କି ଏମିତି ଦେଖାଯାଉଛି। ଆଉ ଏଇପଟକୁ ଦେଖିଲା ବେଳକୁ ଏପଟକୁ କିଛି ଏମିତି ଦେଖାଯାଉଛି। ଫ୍ୟାକ୍ଟ୍ରିଟା ସାଙ୍ଗମାନେ ଭଲ ହେଇଛି ନା ନାହିଁ, କମେଣ୍ଟ କରିକି ବତାନ୍ତୁ ସାଙ୍ଗମାନେ। ଆଉ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏତିକିରେ ରଖୁଛି।